ଟି20 ୱାର୍ଲ୍ଡ କପ୍ କୋହଲିଙ୍କ ବିରୋଧରେ ଫେକ୍ ଫିଲ୍ଡିଂ ଅଭିଯୋଗ କଲା ବାଂଲାଦେଶ। ଆଇସିସିରେ ହେବ ଦ୍ୱାରସ୍ଥ। ଚଳିତ ଟି20 ବିଶ୍ୱକପ୍ରେ ବାଂଲାଦେଶକୁ ମାତ ଦେଇ ସେମି ନିକଟରେ ହୋଇଛି ଭାରତ। ମ୍ୟାଚ୍କୁ ନେଇ କୋହଲିଙ୍କ ବିରୋଧରେ ଏକ ଅଭିଯୋଗ ଆଣିଛନ୍ତି ବାଂଲାଦେଶର ଉପଅଧିନାୟକ ନୁରୁଲ ହାସନ। ଚଳିତ ଟି20 ବିଶ୍ୱକପ୍ରେ ବାଂଲାଦେଶକୁ ମାତ ଦେଇ ସେମିର ନିକଟରେ ହୋଇଛି ଭାରତ। ଏହି ବର୍ଷ ଆୟୋଜିତ ମ୍ୟାଚ୍ରେ ଡିଏଲ୍ ନିୟମ ଅନୁଯାୟୀ ଭାରତ 5 ରନରେ ବିଜୟ ହାସଲ କରିଛି। ଏହି ମ୍ୟାଚ୍ରେ ଓପନର କେଏଲ୍ ରାହୁଲ ଓ ବିରାଟ କୋହଲି ଦମଦାର ପାଳି ଖେଳିଥିଲେ। ତେବେ ଏହି ମ୍ୟାଚ୍କୁ ନେଇ କୋହଲିଙ୍କ ବିରୋଧରେ ଏକ ଅଭିଯୋଗ ଆଣିଛନ୍ତି ବାଂଲାଦେଶର ଉପଅଧିନାୟକ ନୁରୁଲ ହାସନ। ମ୍ୟାଚ୍ରେ କୋହଲି ଫେକ୍ ଥ୍ରୋ କରିଥିବା ଅଭିଯୋଗ କରିଛନ୍ତି ନୁରୁଲ ହାସନ। ତେବେ ଅମ୍ପାୟାର ନଜରରେ ଏହା ପଡ଼ିନଥିଲା, ଯାହାଫଳରେ ବାଂଲାଦେଶକୁ 5 ରନ୍ ଅତିରିକ୍ତ ମିଳିପାରିଥାନ୍ତା ବୋଲି କହିଛନ୍ତି ନୁରୁଲ। ବାଂଲାଦେଶ ପାଳିର 7ମ ଓଭରରେ କୋହଲି ଫେକ୍ ଥ୍ରୋ ଆକ୍ସନ କରିଥିଲେ। ଏହି ଓଭର ପରେ ବର୍ଷା ଆରମ୍ଭ ହୋଇଯାଇଥିଲା। ଅକ୍ଷର ପଟେଲଙ୍କ ବଲରେ ଡିପ୍ ଅଫ୍ ସାଇଡ୍ ଆଡ଼କୁ ଖେଳିଥିଲେ ଲିଟନ ଦାସ। ବଲ୍ ଅର୍ଶଦୀପ ସିଂ ପାଖକୁ ଯାଇଥିଲା। ସେ ଥ୍ରୋ କରିବା ପରେ କୋହଲି ଫେକ୍ ଥ୍ରୋ ଆକ୍ସନ କରିଥିଲେ।